ହେଇଗଲା ମୋର ରେଡ଼ି ପାଣି ପୁରୀ ସବୁ ଖାଇଛି ପାଣି ପୁରୀ ମସଲା ଗୁପଚୁପ ଗୁପଚୁପ ଆଲୋ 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 ଖାଇବା ଆମେ ଗୁପଚୁପ ମମିର ମୋର ଖାଇବୁ ଆଜି ଗୁପଚୁପ ଗୁପଚୁପ ମୋତେ ତାକୁ ପାଇବନି ବୋଲି ପୁଣି ଏକ୍ସଟ୍ରା ଆଳୁ ଥରା କରିକି ଆଇଲି ମୋର ଏଇଟା ମମି ଟିକେ ଖଟା ପାଣି ଦେଲୁ ମୁଁ ଏମିତି ଖାଇବି ମୋତେ ଏଇଟା ଏମିତି ଭଲ ଲାଗେ ଏ ଦେ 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 ସେଇଟା ଦେ ମୋତେ ଦେ ର କାଇଁ ପାଣି ପୁରେଇଲୁ ଏ ଆଳୁ ପୁରାନି ମୁଁ ସେମିତି ଖାଇବି ତୁ ତ କରିଦେ ତୁ ଖାଇବୁ ମୁଁ କୁଆଡ଼େ ଯିବି କାଦେଇ ଖା ମସ୍ତ ପାଣିଟା ମସ୍ତ ହେଇଛି ଖାଇଦବା ତା କତରେ ପଡ଼ିକି ଲଙ୍କା ଚକଟି ଦେଲି ପୁରା ରାଗ ହେଇଗଲା ପାଣିଟା ଟେଷ୍ଟି ଟେଷ୍ଟି ଖାଇଦବା ଗୋଟେ ଆଳୁରେ କେତେ ଗୁପଚୁପ ହେଲା ଆଉ ଗୋଟେ ଗୁପଚୁପ ଷ୍ଟଲ୍ଟା ପକେଇବି ହଁ ଲଙ୍କା କେତେ ପଡ଼ିଛି ଦେଖିଲୁ ଦେଖାଉଛି ଟି ଖାଇବୁ ଏମିତିଆ ନାଇଁ ମୋ ଦାନ୍ତ ଗୁଡ଼ା ବିନ୍ଧା ହେଲେ ମୁଁ ଖାଇବିନି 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 କହିକି ସବୁ ଖାଇଲୁଣି ଦିଟା ଖାଇକି କହିକି ସୁନ୍ଦରୀ କେତେଟା ଖାଇଦେଲୁଣି ହଉ ଏଇଟା ଶୁଖିଲା ଖାଇବି ମୁଁ ହଳେ ତୁ ଶୁଖିଲା ଖାଇବି ମୁଁ ଶୁଖିଲା ଖାଇବି ଖରା ପାଣି ପଡ଼ିବୁନି ଏଥିରେ ମାଲୋ ତାକୁ ପମ୍ପଡ଼ି ଯାଇଛି ଆଳୁ ବଳିଲା ଆଳୁ ଟିକେ ବଳିଲା ବା ତୁ ଆଳୁ କେତେଟାରେ ଖାଇନୁ ହଁ ବେ ଆଳୁ ବଳିଲା ଦାଦା ଖାଇଲା ଆରେ ପାମ୍ପଡ଼ ତେଲ ଟିକେ ପକେଇଲୁ ପାଣି ପାଣି ଟିକେ ଦେଉନୁ ଦେଖା ଜାଗା ଆମେ ଦେଦେ ସେଠି କହୁଥିବୁ ସେଠି କହୁଥିବୁ ସେଠି କହୁଲୋ ମୁଁ ତ ଦେବି ନା କ'ଣ ଭାବୁଛୁ ଖାଇଦେଲୁ ମୁଁ ଗୁପଚୁପ ଏକୁଟିଆ କରିକି ଖାଇଥାନ୍ତି ମମିର ଏତେ ଲୋଭ ଯେ କହିଲା ମୁଁ ଖାଇବି ତ ମୁଁ ବନେଇଦେଲି ଆଉ ଟିକେ ପଛରେ ଟିକେ ଛାଣିଦେଲି ତ ହେଇଗଲା ଏଇଟା ବାବାଙ୍କ ପାଇଁ ବନିଆ ହେଉଛି କଲରା ଚିପ୍ସ ଆଉ ବାଇଗଣ ଗୋଟେ ମାନେ କଲରା ଚିପ୍ସରେ ମୋର ବି ଭାଗ ଅଛି ତ ଆଣ ହେଇଗଲା ରେଡ଼ି ଟିକେ ପାଣି ଦେଇଦେବା ଆଉ ଟିକେ କନଫ୍ଲୋର ପକାଇଦେବା ଏତକ କଲରା ପାଇବନି ନା ପାଣିଟା ବହଳା ବାହାରିବ କିନ୍ତୁ ଟିକେ ବେଶୀ ବେଶୀ ବହଳା ନଦେଲେ କଲରାଟା ଭିଦିକି ରହୁନି ଏଥିରେ ସବୁ ପ୍ରକାର ମସଲା ପଡ଼ିଛି ୱିଥ୍ କର୍ଣ୍ଣଫ୍ଲୋର ୱିଥ୍ ବେସନ ତ ହେଇଗଲା ରେଡ଼ି ଆମର କଲରା କିଲୋ ବହୁତ ପଇସା ସେଥିପାଇଁ ପାଣି ଦେଇକି ଖାଉଛୁ ଆମର କଲରା ଖରାବେଳେ ବି ହେଇଥିଲା କଲରା ଗୋଟେ ଆଇଟମ୍ ମମି ଦେଲୁ ଯୋଉଟା ମୋତେ ଗୋଟେ ବେଲାଟେ ଖାଲି ଦେ ଖାଲି ଗୋଟେ ବେଲାଟେ ଦେ ଥୋଇବି ଯୋଉଥିରେ ଛିଞ୍ଚା ହେଇଗଲା ରେଡ଼ି ପେଟ ବଡ଼ଟା ଦେଲୁ ଟିକେ ସିନା ଦେଇଥାନ୍ତୁ ଆରେ ଏତିକି ଯୋଡ଼ିଏ ସେତିକି ହଉ ଆଉ ଟିକେ ବେସନ ପକଉନୁ ଏତେ ପାଣି ଆରେ ନାଇଁ ରେ ବେସନ ପଡ଼ିବନି ପାଣିଆ ହେଲେ ହିଁ ଭଲ ଲାଗିବ ବେସନ ପକେଇଲେ ଖାଲି ବେସନ ଲାଗିବ ବାଗ ଲାଗିବନି ନା ଏ କ'ଣ ଏତେ ମୋଟା ହେଇଯାଇଛି କିରେ ଓକେ ମମ୍ ହଁ ଆଣ୍ଟିଙ୍କି ଯୋଡ଼ି ଦେଇଦେବା ହେଇଗଲା ଛାଣିଆ ରେଡ଼ି ତା ଦେହରେ ଟିକେ କାଗଜ ପକା କାଢ଼େ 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 ମୁଁ ପକେଇବି କାଢ଼େ ଏ ସେଇଟା ନୁହଁ ଚାକୁଟା କାଢ଼ୁନୁ ଦେଖିକି ଏ ସବୁଦିନ ଯେଉଁଦିନ ଛାଣୁଛି ମୋ ହାତ ଫାତ ପୋଡ଼ି ପାଡ଼ି ଯାଉଛି ତାକୁ ଆଡ଼ା ତାକୁ ଲାଗିଯିବ କମଉନୁ ଗ୍ୟାସ୍ଟା ଆରେ ସେଇ ଖେଳ ପୁରା ସେଇତକ ଛଣା ବାଇଗଣୀ ଅଲରେଡ଼ି ସବୁ ସରିଗଲାଣି କିଛି ନାହିଁ ଏଟା ବାପା ଖାଇବେ ଫାଦର ଖାଇଦେବେ ତାଙ୍କର କିଛି ଦରକାର ନାହିଁ କେବଳ ଏଗୁଡ଼ାକ ହେଇଗଲେ ହେଇଯିବ ଲୁଣ
ସ୍ୱାଦ ଅନୁସାରେ ଲୁଣ ନୁହଁ, ଆମର ବିନା କ୍ୱାଣ୍ଟିଟିରେ ଲୁଣ ଖାଆନ୍ତି ସମସ୍ତେ, ଖାସ୍ କରି ମୁଁ ଆଉ ମୋ ବାବା।